ଚାଲନ୍ତୁ ଆରମ୍ଭ କରିବା ଆଜିର ସାଧାରଣ ଜ୍ଞାନ ପ୍ରଶ୍ନୋତ୍ତର। ଆଜିର ପ୍ରଥମ ପ୍ରଶ୍ନ, ବଡ଼ ଦେଉଳର ଅଭଡ଼ା ବିକ୍ରି ହେଉଥିବା ସ୍ଥାନର ନାମ କ'ଣ? ବଡ଼ ଦେଉଳର ଅଭଡ଼ା ବିକ୍ରି ହେଉଥିବା ସ୍ଥାନର ନାମ କ'ଣ? ଉତ୍ତର ଆନନ୍ଦ ବଜାର। ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥରେ କେଉଁ ରଙ୍ଗର ଘୋଡ଼ା ଲାଗିଥାଏ? ନନ୍ଦିଘୋଷ ରଥରେ କେଉଁ ରଙ୍ଗର ଘୋଡ଼ା ଲାଗିଥାଏ? ଉତ୍ତର ଧଳା ରଙ୍ଗର। ପରବର୍ତ୍ତୀ ପ୍ରଶ୍ନ, ଶବରମାନଙ୍କର ରାଜା କିଏ ଥିଲେ? ଶବରମାନଙ୍କର ରାଜା କିଏ ଥିଲେ? ଉତ୍ତର ବିଶ୍ୱାବସୁ। ପରବର୍ତ୍ତୀ ପ୍ରଶ୍ନ, ଭୀଷ୍ମଙ୍କର ପ୍ରକୃତ ନାମ କ'ଣ? ଭୀଷ୍ମଙ୍କର ପ୍ରକୃତ ନାମ କ'ଣ? ଉତ୍ତର ଦେବବ୍ରତ। ପରବର୍ତ୍ତୀ ପ୍ରଶ୍ନ, ସ୍ୱର୍ଗରୁ ଗଙ୍ଗାକୁ କିଏ ଆଣିଥିଲେ? ସ୍ୱର୍ଗରୁ ଗଙ୍ଗାକୁ କିଏ ଆଣିଥିଲେ? ଉତ୍ତର ଭଗୀରଥ। ପରବର୍ତ୍ତୀ ପ୍ରଶ୍ନ, ଅହଲ୍ୟା କାହାର ପତ୍ନୀ? ଅହଲ୍ୟା କାହାର ପତ୍ନୀ? ଉତ୍ତର ଗୌତମ ମୁନି। ପରବର୍ତ୍ତୀ ପ୍ରଶ୍ନ, କିଏ କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲେ? କିଏ କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲେ? ଉତ୍ତର ଧର୍ମପଦ। ପରବର୍ତ୍ତୀ ପ୍ରଶ୍ନ, କିଏ ଇଂରେଜମାନଙ୍କୁ ନଇପାରି ନ କରି ସେମାନଙ୍କ ଗୁଳିରେ ପ୍ରାଣ ହରାଇଥିଲେ? କିଏ ଇଂରେଜମାନଙ୍କୁ ନଇପାରି ନ କରି ସେମାନଙ୍କ ଗୁଳିରେ ପ୍ରାଣ ହରାଇଥିଲେ? ଉତ୍ତର ବାଜି ରାଉତ। ପରବର୍ତ୍ତୀ ପ୍ରଶ୍ନ, ଦିଆସିଲି କିଏ ଆବିଷ୍କାର କରିଥିଲେ? ଦିଆସିଲି କିଏ ଆବିଷ୍କାର କରିଥିଲେ? ଉତ୍ତର ସାଇରିଆ। ପରବର୍ତ୍ତୀ ପ୍ରଶ୍ନ, ମନ୍ଦାର ଫୁଲରେ କେତୋଟି ପାଖୁଡ଼ା ଥାଏ? ମନ୍ଦାର ଫୁଲରେ କେତୋଟି ପାଖୁଡ଼ା ଥାଏ? ଉତ୍ତର 5ଟି। ପରବର୍ତ୍ତୀ ପ୍ରଶ୍ନ, ବୃକ୍ଷର ରୋଷେଇ ଘର ବୋଲି କାହାକୁ କୁହାଯାଏ? ବୃକ୍ଷର ରୋଷେଇ ଘର ବୋଲି କାହାକୁ କୁହାଯାଏ? ଉତ୍ତର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।